ବ୍ରହ୍ମପୁର ଏନ୍କେସିଜି ହସ୍ପିଟାଲର ବେଡ୍ରେ ଜୀବନ ସହ ଯୁଜୁଛନ୍ତି ଯୁବତୀ। ଡାକ୍ତର କହୁଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା ସଙ୍ଗୀନ, ଫେବୃଆରୀରେ ବାହାଘର ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଯୁବତୀଙ୍କ ଏ ଅବସ୍ଥା। କାହିଁକି ଯୁବତୀଙ୍କ ଏ ଅବସ୍ଥା? ଶୁଣନ୍ତୁ, ଆସନ୍ତା ଫେବୃଆରୀ 2 ତାରିଖରେ ବାହାଘର ସ୍ଥିର ହୋଇଥିଲା। ଝିଅ ଘର ଲୋକେ ପୁଅ ଘରକୁ ଯାଇଥାନ୍ତେ, କିନ୍ତୁ ତା ପୂର୍ବରୁ ଘଟିଛି ଅଘଟଣ। ପୁଅ ଘର ଗାଁରେ କେହି ଦୁର୍ବୃତ୍ତ ଝିଅର ଚୈତ୍ରପତି ଅଙ୍ଗୁଳି ଉଠାଇ ଲିଫ୍ଲେଟ୍ ବାଣ୍ଟିଥିଲେ। ଏହାପରେ ପୁଅ ଘର ବାହାଘର ଭାଙ୍ଗି ଦେଇଥିଲେ, ଫଳରେ ମାନସିକ ଭାରସାମ୍ୟ ହରାଇ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଯୁବତୀ। ହେଲେ ସେ ଭୀମ ଧରିଲା, ଭୀମ ଆଉ ଧନା, ହେଲେ ଧନା ମିଳିଲେ ଭୀମ ମିଳିଲା। ତାପରେ ଭୀମ ଥାନାରେ ଅଛି, ତାପରେ ମୋ ଝିଅଟାକୁ ତାପରେ କହିଲେ ଯେ ଝିଅ ମୁଁ କାହିଁକି ବଞ୍ଚିବି, ମୋର ଇଜ୍ଜତ ସବୁ ପଳେଇଲା, ମୁଁ ବଞ୍ଚିବିନି ବୋଲିଲା। ସକାଳ ଆଉ ନଥିଲ, ମୁଁ ଗାଁ ଭିତରେ ପଳେଇଥିଲି। ତାପରେ ଝିଅଟା ପୁରା ଫିନେଲ ପିଇକିରି ପଡ଼ିଥିଲା, ଏବେ ସିରିୟସ୍ ଅଛି ଆଜ୍ଞା। ଜଗନ୍ନାଥ ରାଓ ଆଇର ଅଛି, ତା ବାପା ନା ବଡ଼ିକା, ଆଉ ଶିବ ଗୋଟେ ଅଛି ଶିବରାମ, ତା ବାପା ନା ରାମସ୍ୱାମୀ, ତାପରେ ଆଉ ଗୋଟେ ପ୍ରଶାନ୍ତ କୁମାର, ତା ବାପା ନା ବଡ଼ିକା। ତାଙ୍କେ ସବୁ ଟର୍ଚର କରୁଛନ୍ତି ଆମକୁ। ଝିଅଟାକୁ ଗୋଟେ ନିର୍ବନ୍ଧ ହେଇଯାଇଥିଲା, ସେ ଝିଅଟାକୁ ଧନାରାଓ ରାତାରାତି କରିକି କାଗଜ ପତ୍ର ପକେଇଥିଲେ। ତାଙ୍କ ଗାଁରେ ଝିଅଟା ବାହା ହଉଛି, ଯୋଉ ଗାଁରେ ସ୍ୱଚ୍ଛନାରେ, ସେ ଗାଁରେ ପକେଇଛି। ପକେଇଲା ପରେ ସେ ପୁଅଟା କହୁଛି ମୁଁ ଏବେ ମୁଁ ବାହା ହେଇପାରିବି ନାହିଁ। ଏହି ମାମଲାରେ ବ୍ରହ୍ମପୁର ଗୋଳନ୍ଥରା ଥାନାରେ 2 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ପରିବାର, କିନ୍ତୁ ଏବେ ସୁଦ୍ଧା ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ। ଯୁବତୀଙ୍କ ଜୀବନ ସହ ଖେଳିବାକୁ ଅଧିକାର ଦେଲା କିଏ? ଜଣେ ଯୁବତୀର ଚରିତ୍ର ଶାହା ବେଆଇନ ନୁହେଁ କି? ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।